ସରକାରଙ୍କର ଏହି ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ସହିତ ଓଡ଼ିଶାର ସବୁ ବର୍ଗର କଳାକାରମାନଙ୍କର ଚାଲିଛି ଏଠି ଆମରଣ ଅନଶନ। ଯେପର୍ଯ୍ୟନ୍ତ ସରକାର ଆମ ନିଷ୍ପତ୍ତି ନ ଶୁଣିଛନ୍ତି ଆମେ ଏମିତି ଏଠି ବସିବୁ, ଅନଶନ ଜାରି ରହିବ। କଥା ହେଉଛି କେବଳ ପିପିଲି ଉପରେ ନିର୍ବାଚନ କାହିଁକି, ବାଲେଶ୍ୱର ନିର୍ବାଚନ କୁହନ୍ତୁ, ତିର୍ତ୍ତୋଲ ନିର୍ବାଚନ କୁହନ୍ତୁ, ଯେକୌଣସି ସଭା ସମିତି, ଧର୍ମସଭା, ହୋଟେଲ, ପବ୍, ବାର୍, ସୁଇମିଂ ପୁଲ୍, ସିନେମା ହଲ୍, ମଲ୍ ସବୁ ଖୋଲିଛି। ସବୁଠି ଲୋକମାନଙ୍କୁ ସୁଯୋଗ ଦେଇଛନ୍ତି ସରକାର, ସ୍ୱାଭାବିକ ହେଇଛି ସେମାନଙ୍କର ଜୀବନଯାପନ। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ 11 ମାସ ଧରି କଳାକାରମାନେ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ନିଜ ମଞ୍ଚ ହରାଇଛନ୍ତି। ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି ଜାତି ପ୍ରତି। ସେମାନଙ୍କର ଯେତେ ନିଷ୍ପତ୍ତି ହେଉଛି, ଯାହା ସେମାନେ ଦାବି କରୁଛନ୍ତି, ଦାବି ରଖୁଛନ୍ତି, ସରକାର ଅନେକବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମମାନଙ୍କର ଦାବିକୁ ତୁରନ୍ତ ସମାଧାନ କରିବ ବୋଲି କହିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସରକାର ଆମକୁ ଡାକି ଆମ ସମ୍ବନ୍ଧରେ କିଛି ଆଲୋଚନା କରୁନାହାନ୍ତି କି ଆମମାନଙ୍କର ମଞ୍ଚ ଆମକୁ ସୁରକ୍ଷାର ସହିତ ଦେଉନାହାନ୍ତି।